ବହୁତ ହି ସହଜ ଉପାୟରେ ଆମେ ଚାହିଁଲେ ଆମର କିଚେନ୍ ଗାର୍ଡ଼େନରେ ଆମେ ସାରୁ ବି ଲଗାଇ ପାରିବା। ସମସ୍ତଙ୍କ ଘରେ ସାରୁ ନିହାତି ଥିବ, କାରଣ ସାରୁରେ ଯେହେତୁ ବହୁତ ସୁନ୍ଦର ସୁନ୍ଦର ଡିଶ୍ ବନେ, ସାରୁ ତ ନିହାତି ସମସ୍ତଙ୍କ ଘରେ ଥିବ। ଯଦି ସାରୁ ଆମର ଘରେ ଅଛି, ସେଇ ସାରୁକୁ ଆମେ ଗୋଟେ ଓଦା କପଡ଼ାରେ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଗୋଟେ ଜାଗାରେ ରଖିବା, ଯେଉଁଠିକି ସୂର୍ଯ୍ୟକିରଣ ବିଲକୁଲ ବି ପଡ଼ୁନଥିବ। ସେବେ 2-3 ଦିନ ପରେ ଏଇଭଳିଆ ଗଜା ସବୁ ସାରୁରେ ବାହାରି ଯାଇଥିବ। ଯଦି ଏ ସାରୁରେ ଗଜା ବାହାରିଗଲା, ତାହେଲେ ସାରୁ ଗଛ ଲଗାଇବାଟା ବହୁତ ସହଜ ଆଉ ସେ ଗଛ ବି ବହୁତ ଜଲ୍ଦି ବି ଗ୍ରୋ କରିବ। ତାହେଲେ ଏବେ ଚାଲନ୍ତୁ ଦେଖିବା ଆମେ କେଉଁ ଉପାୟରେ ସାରୁକୁ ଲଗାଇବା। ଗଛ ଲଗାଇବା ପାଇଁ ଆମକୁ ନିହାତି ଜିଆ ଖତ ଦରକାର। ଆମେ ଯେକୌଣସି ପରିବା ଗଛ ଲଗାଉ, ଜିଆ ଖତ କିମ୍ବା ଭର୍ମି କମ୍ପୋଷ୍ଟ ନିହାତି ଜରୁରୀ। ଅଲଗା କିଛି ସାର ଦେଉ କି ନ ଦେଉ, ନ ଦେଲେ ବି ଚଳିବ, କାରଣ ପରିବା ଗଛରେ ଏତେ ସାର ଦରକାର ନଥାଏ। ଖାଲି ଯଦି ଆମେ ଜିଆ ଖତ ମଝିରେ ମଝିରେ ଦେଇଦେବା, ସେଇଟା ତା ପାଇଁ ପୁରା ସଫିସିଏଣ୍ଟ। ଗଛ ଲଗାଇଲା ବେଳେ ମାଟି ସବୁବେଳେ ଆମର ଶୁଖିଲା ଥିବା ଦରକାର। ଯଦି ଆମେ ଓଦା ମାଟିରେ କୌଣସି ଗଛ କି କୌଣସି ଚାରା କି କୌଣସି ଆମେ ଧର ମଞ୍ଜି ଲଗାଉଛେ, ସେ ବେଳେବେଳେ ଆମର ଫଙ୍ଗସ୍ ବି ହେଇଯାଇପାରେ। ସେଥିପାଇଁ ସବୁବେଳେ ଶୁଖିଲା ମାଟିରେ ଗଛ ଲଗାଇଲେ ଭଲ। ଯେହେତୁ ମୁଁ ଜିଆ ଖତ ଆଧିରେ ମିଶେଇଛି, ଭଲସେ ମାଟିକୁ ତଳ ଉପର କରିବା ପାଇଁ ପଡ଼ିବ। ଭଲସେ ତଳ ଉପର ନ କଲେ ଜିଆ ଖତ ମାଟିରେ ଭଲସେ ମିଶିବନି। ସେଥିପାଇଁ ଆମେ ଯେତେ ଚାହିଁବା ମାଟିକୁ ଭଲସେ ତଳ ଉପର କରିକି ତାକୁ ଖେଳେଇ ଦେବା। ମାଟିରେ ଯେତେବେଳେ ଆମେ ସାରୁ ପୁଆ ଲଗେଇବା, ସବୁବେଳେ ତାର ଗଜାଟାକୁ ଆମକୁ ଉପରୁ ରଖିକି ବାକି ସାରୁଟା ତଳ ପାଟକୁ ରହିଲେ ଭଲ। ଯଦି ଆମେ ଏମିତି ଲଗାଉଛେ, ତାହେଲେ ଗଛଟା ବହୁତ ଜଲ୍ଦି ଗ୍ରୋ କରିବ ଆଉ ବହୁତ ଭଲସେ ବି ଗ୍ରୋଥ୍ ହେବ। ବେଶୀ ଭିତରକୁ କି ବେଶୀ ଗଭୀରରେ ଲଗେଇବାନି, ସବୁବେଳେ ଉପରେ ଉପରେ ସାରୁଟାକୁ ଲଗେଇବା। ଯଦି ଆମେ ବେଶୀ ଗଭୀରରେ ସାରୁକୁ ଲଗେଇ ଦେଉଛେ, ସେ ଆମର ଭଲସେ ଗ୍ରୋଥ୍ ହେବନି, ସେଇଟା ନଷ୍ଟ ହେଇଯିବ କିମ୍ବା ବେଳେବେଳେ ସଢ଼ି ବି ଯାଏ। ଆମ କଣ୍ଟେନର ହିସାବରେ ଆମେ ସବୁବେଳେ ସାରୁ ଲଗେଇବା, ଯେଉଁଟାକି ଆମେ ଦୁଇଟା ରୋ କରିପାରିବା, କେଉଁ କଣ୍ଟେନର ବି ତିନିଟା ରୋ କରିପାରିବା। କିନ୍ତୁ ଯେହେତୁ ଏଇଟା ଆମର ଛୋଟ କଣ୍ଟେନର, ଏଇଟା ମୁଁ ଦୁଇଟା ରୋ କରିକି ଆ ଦେହରେ ସାରୁ ଲଗେଇବି। ସାରୁ ପୁଆ ଲଗେଇଲା ଟାଇମ୍ରେ ଆମେ ସବୁବେଳେ 2 ଇଞ୍ଚରୁ 3 ଇଞ୍ଚ ଗ୍ୟାପ୍ ଦେଇକି ସାରୁ ପୁଆ ସବୁବେଳେ ଲଗେଇବା। ଏମିତି ଲଗେଇଲେ କ'ଣ ହେବ? ତାକୁ ସ୍ପେସ୍ ମିଳିବ ଗଛଟାକୁ ଗ୍ରୋଥ୍ ହେବା ପାଇଁ, ଗଛଟାକୁ ବଢ଼ିବା ପାଇଁ। ସେଥିପାଇଁ 2 ଇଞ୍ଚରୁ 3 ଇଞ୍ଚ ମିନିମମ୍ ତ ଗ୍ୟାପ୍ ଦରକାର। ଆମେ ଆମ କଣ୍ଟେନର ହିସାବରେ ଗ୍ୟାପ୍ ଦେଇକି ଲଗେଇବା। ଯଦି 2 ଇଞ୍ଚରୁ 3 ଇଞ୍ଚ ଦେଇପାରିବା, ଭଲ କଥା, କି ତାଠୁ ଅଧିକ ଯଦି ଆମେ ଗ୍ୟାପ୍ ଦେବା, ତଥାପି ଭଲ କଥା। କିନ୍ତୁ ମିନିମମ୍ 2 ଇଞ୍ଚରୁ 3 ଇଞ୍ଚ ଗ୍ୟାପ୍ ତ ନିହାତି ଦରକାର। ତାକୁ ଆମେ ଭଲସେ କଭର୍ କରିଦେବା। କୌଣସି ଆମର ସେ ରୁଟ୍ସ ଗୁଡ଼ା ଆଉ ଦେଖାଯିବନି। ଯେଉଁ ଗଜ ଗୁଡ଼ା ବାହାରିଛି, ସେଗୁଡ଼ା ବିଲକୁଲ ଦେଖାଯିବନି। ଉପରେ ଏମିତି ମାଟି ଖେଳେଇ ଦେବା। ପୁରା ପାଣିରେ ଆମେ ତାକୁ ପୁରା କଭର୍ କରିଦେବା। ପୁରା ଭଲସେ ପାଣି ଦେବା। ସେକେଣ୍ଡ ଟାଇମ୍ ଯେତେବେଳେ ପାଣି ଶୁଖିବ, ତାପରେ ଆମେ ନେକ୍ସଟ ଟାଇମ୍ ପାଣି ଦେବା। ତା ପୂର୍ବରୁ ଆମେ ପାଣି ବିଲକୁଲ ବି ଦେବାନି। ଯଦି ଆମେ ଏଇ ହିସାବରେ ସାର ଲଗାଉଛେ, ତାହେଲେ ଆମେ ନିହାତି 100% ରେଜଲ୍ଟ ପାଇବା।